ଭଞ୍ଜନଗରରେ ବିଜୁ ପଟ୍ଟନାୟକଙ୍କ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନଲାଇନ୍ ମାଧ୍ୟମରେ ତାହାକୁ ଉଦ୍ଘାଟନ କରିଥିଲେ। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୋକ ସମ୍ମାନିତ ଅତିଥି ଭାବେ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ମନ୍ତ୍ରୀ ଶ୍ରୀ ଆରୋକ କହିଥିଲେ, ବିରୋଧୀଙ୍କ ହୋହାଲାକୁ ମୁଁ ଖାତିରି କରେ ନାହିଁ, ସହରବାସୀଙ୍କ ବିକାଶ ମୋର ମୂଳ ଲକ୍ଷ୍ୟ। ବ୍ୟକ୍ତିଗତ ସ୍ୱାର୍ଥକୁ ଛାଡ଼ି ମୁଁ ଲୋକଙ୍କ ସେବା ସର୍ବଦା ଚିନ୍ତା କରେ। ଆଗାମୀ ଦିନରେ ଭଞ୍ଜନଗର ଜେଲ୍ ପଡ଼ିଆରେ ଉନ୍ନତିକରଣ ପାଇଁ ପଦକ୍ଷେପ ନିଆଯାଇଛି ବୋଲି ମନ୍ତ୍ରୀ ଶ୍ରୀ ଆରୋକ କହିଥିଲେ। ଭଞ୍ଜନଗରର ସହରର ଉନ୍ନତିକରଣ ପାଇଁ ସଦାସର୍ବଦା ଚେଷ୍ଟିତ ରହିବେ ବୋଲି ଶ୍ରୀଯୁକ୍ତ ଆରୋକ ପ୍ରକାଶ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଆଶିଷ କୁମାର ନାୟକ, ପୌରପାଳ ଗୋପବନ୍ଧୁ ମହାପାତ୍ର, ଉପପୌରପାଳ ଶୁଭଶ୍ରୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଷୋଳପାଣି ଶତପଥୀ ସଭାକୁ ସଂଯୋଜନା କରିଥିଲେ। ବିଡିଓ ମନ୍ମଥ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଆପଣମାନେ ଜାଣନ୍ତି ଓଡ଼ିଶା ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ କରିବା ଏବଂ ଯେଉଁ କ୍ରୀଡ଼ା ପ୍ରତିଭାମାନେ ରହିଛନ୍ତି ସେମାନଙ୍କୁ ଉନ୍ନତ କ୍ରୀଡ଼ା ପ୍ରଶିକ୍ଷଣ ବ୍ୟବସ୍ଥା ଯୋଗାଇବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାରେ ପ୍ରାୟ 96 ଇଣ୍ଡୋର ଷ୍ଟାଡିୟମ ମଲ୍ଟିପର୍ପଜ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ସ୍ଥାପିତ ହେଉଛି, ତା ଭିତରୁ ସବୁ ଉଦ୍ଘାଟିତ ହୋଇଥିଲା। ଆଜି 12 ଜିଲ୍ଲାର 26 ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟିତ ହୋଇଛି, ଇଣ୍ଡୋର ହଲ୍, ଏବଂ ତା ଭିତରେ ଭଞ୍ଜନଗର ଅନ୍ୟତମ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।